ରାୟଗଡ଼ାରେ 15 ବର୍ଷୀୟ ନାବାଳକଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଏନେଇ ଆଜି ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ପ୍ରାୟ 12:30 ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ସହରର ଆର୍.କେ. ନଗର ଅଞ୍ଚଳରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଆର୍.କେ. ନଗରର ବାସିନ୍ଦା ସ୍ୱର୍ଗତ ଅମିତ କୁମାରଙ୍କ 15 ବର୍ଷୀୟ ପୁଅ ଥପ ସୁନ୍ଦର କୁମାର ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାର ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆପଣଙ୍କ ଚ୍ୟାନେଲ ଆମ ଚ୍ୟାନେଲ ତାଜା ଖବର ଓଡ଼ିଶା ସବୁବେଳେ ଛୋଟ ବଡ଼ ଖବରକୁ ଆଣିବା ପାଇଁ ଚେଷ୍ଟା କରୁଛି ଏହି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି ଆଗକୁ ନିଅନ୍ତୁ।